ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ଭଲ ରାସ୍ତା। ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ, ପାଣି କାଦୁଅରେ ଭର୍ତ୍ତି ହୋଇଯାଇଛି ରାସ୍ତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବଲ ଗ୍ରାମ ପଞ୍ଚାୟତ ରାସ୍ତାର ଦୁରବସ୍ଥା। ଗାଁକୁ ଯିବାକୁ ହେଲେ ପାରି ହେବାକୁ ପଡ଼େ ଦୀର୍ଘ 4 କିଲୋମିଟର ଏହି ମାଟି ରାସ୍ତା। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ରାସ୍ତା ପାର ହୁଅନ୍ତି ଲୋକେ। ପଞ୍ଚାୟତକୁ ପକ୍କା ରାସ୍ତା ପାଇଁ ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ। ବର୍ତ୍ତମାନ 75 ବର୍ଷର ସ୍ୱାଧୀନତା ଦିବସ ପାଳନ ହେବ, କିନ୍ତୁ ରାଇବଲ ଗ୍ରାମ ଗୋଟେ ରାସ୍ତା ନାହିଁ, ପକ୍କା ରାସ୍ତା ଗୋଟେ ନାହିଁ। କିନ୍ତୁ ଏଠିକାର ନେତା କହୁଛନ୍ତି ଯେ ଥରେ ରାସ୍ତା ହୋଇଛି ଯେଉଁ ବିରାଶାଳରୁ ରାଇବଲ, ତା ବାଦେ ଆଉ ରାସ୍ତା ହୋଇପାରିବନି। ଦେଖନ୍ତୁ ଆଜିକା ଡେଟ୍ରେ ଗାଁ ଗଳି କନ୍ଦି ଯେଉଁ ନଗଡ଼ା ଭଳିଆ ଜାଗାରେ ରାସ୍ତା ହୋଇପାରୁଛି, ଆମର ଦାବି ବର୍ତ୍ତମାନ ସେଇ ରାସ୍ତାଟି ଆମକୁ କରିକି ଦିଆଯାଉ। ବର୍ତ୍ତମାନ ଗୋଟେ ରୋଗୀ ଯିବାକୁ ହେଲେ, କାମାହାନ ଯିବାକୁ ହେଲେ ମିନିମମ 7 କିଲୋମିଟର ବାଟ ଦୂଳିଆ ନେବାକୁ ପଡ଼ୁଛି। ଇଏ ମାଟି ରାସ୍ତା, ବର୍ଷା ଦିନେ ଟୋଟାଲ ସାଇକେଲରେ ଯିବା ବି ଅକ୍ଷମ, ଚାଲିନା ଯିବା ବି ଅକ୍ଷମ। ବର୍ତ୍ତମାନ ସରକାର ଆମର କିଛି ରାସ୍ତା ଉପରେ ଧ୍ୟାନ ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ବର୍ଷ ତମାମ ରାସ୍ତାରେ ଯେନେ ତେନେ ଯାତାୟାତ କରିହୁଏ, କିନ୍ତୁ ବର୍ଷା ଦିନେ ରାସ୍ତା କଥା ନ କହିଲେ ଭଲ। ଜମିଥିବା କାଦୁଅ ପଙ୍କରେ ଯାତାୟାତ କରନ୍ତି ଲୋକେ, ବିଶେଷ କରି ଡାକ୍ତରଖାନାକୁ ଯିବାକୁ ନାନାଦି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯଦି ରାସ୍ତାଟି ପଞ୍ଚାୟତ ଅଧୀନରେ ଆସୁଛି ତେବେ ପଞ୍ଚାୟତ ଟଙ୍କାରେ ରାସ୍ତା ନିର୍ମାଣ ହେବ, ଯଦି ଏହା ଗ୍ରାମ୍ୟ ଉନ୍ନୟନ ଅଧୀନରେ ଆସୁଥିବ ତାହେଲେ ବିଭାଗ ଏ ରାସ୍ତା ନିର୍ମାଣ କରିବ। ସେଇଟା ଆମର ବହୁତ ମେଡ଼ିକାଲ ଭଲମନ୍ଦ ପାଇଁ ଆମେ ହଇରାଣ ହେଉଛୁ, ଗାଡ଼ି ମଟର ଚାଲୁନି, ମେଡ଼ିକାଲ ସମସ୍ୟା ହେଉଛି। ଦାବି କରନ୍ତି ଆମ ରୁଟ୍ଟା ଭଲ ହେଲେ ଆମେ କେମିତି ସୁରକ୍ଷିତରେ ଆମେ ଯାଇକିନି ମେଡ଼ିକାଲ ଭଲମନ୍ଦ ପାଇଁ ଆମେ ଯାଇ ଠିକ୍ରେ ପହଞ୍ଚି ପାରିବୁ ମେଡ଼ିକାଲକୁ। ରାସ୍ତା ରାଇବଲ ଗୋଟେ ହେଡ଼କ୍ୱାର୍ଟର, ଏ ଗାଁକୁ ଆଜ୍ଞା ରାସ୍ତା ନାହିଁ। ଆପଣ ଏ ରାସ୍ତାର ସମସ୍ୟା ଦେଖନ୍ତୁ, ଆମେ ଜିଲ୍ଲା ପରିଷଦ ହଉ, ଏମ୍ଏଲ୍ଏ ବାବୁ ହୁଅନ୍ତୁ, ସମସ୍ତଙ୍କୁ ପୁରେପୁରେ କହି ଏ ରାସ୍ତା ହୋଇପାରୁନି, ବର୍ଷା ଦିନେ ବହୁତ ଅସୁବିଧା ଭୋଗୁଛୁ। ତେଣୁ ଏ ଆଦିବାସୀ ପଞ୍ଚାୟତକୁ କେମିତି କାମ ସଡ଼କଟା ଦିଆଗଲେ ଆମେ ଉପକୃତ ହେବୁ। ଯଦି ପଞ୍ଚାୟତ ରୋଡ଼ ହେଇଥାଏ ତାହେଲେ ପଞ୍ଚାୟତର ପଇସା ଯାଉଛି, ସେଠି ପଞ୍ଚାୟତ ଡିସାଇଡ଼ କରିବେ ଯେ କି କଂକ୍ରିଟ ଫେଜ୍ ୱାଇଜ୍ କଂକ୍ରିଟ ରାସ୍ତା କରାଯାଇପାରିବ। ଯଦି ଇନକ୍ୱାରି କରିକି ଦେଖାଯିବ ଯେ ଆମେ ବିଡ଼ିଓଙ୍କୁ ଆମେ ମୋ ନୋଟିସ୍କୁ ଆପଣମାନେ ବର୍ତ୍ତମାନ ଆଣିଲେ, ମୁଁ ବିଡ଼ିଓଙ୍କୁ କହିବି ସେ ରାସ୍ତା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଯଦି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଆର୍ ଡି ରୋଡ଼ରେ ଯାଉଥାଏ ତାହେଲେ ଆର୍ ଡି ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବା ଯେ କି ଡିପାର୍ଟମେଣ୍ଟକୁ ଲେଖି ପଇସା ଆସିଲେ ସେମାନେ କରିପାରିବେ। ଯଦି ପଞ୍ଚାୟତ ରୋଡ଼ ହୋଇଥାଏ ତାହେଲେ ପଞ୍ଚାୟତକୁ ଆମେ ଟଙ୍କା ଦେଉଛୁ, ବିଭିନ୍ନ ଫେଜ୍ ୱାଇଜ୍ ଆଟ୍ ଟାଇମ୍ ସେଠି ନ କରାଯାଇପାରେ, ତେଣୁ ସବୁ ଫେଜ୍ ୱାଇଜ୍ କାର୍ଯ୍ୟ କରାଯିବ। ଦେଖିବାକୁ ବାକି ରହିଲା କେବେ ଏ ରାସ୍ତା ଉପରେ ସରକାରଙ୍କ ନଜର ପଡ଼ିବ, କେବେ ଏଠି ପକ୍କା ରାସ୍ତା ତିଆରି ହେବ, କେବେ ଲୋକଙ୍କ ସମସ୍ୟା ଦୂର ହେବ। ଢେଙ୍କାନାଳରୁ ବିପ୍ଳବ ରାଉଳ ଓ ପର୍ଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।